ମଣିଷ ଜୀବନର ଉଦ୍ଦେଶ୍ୟକୁ, ମଣିଷ ଜୀବନର ମୂଲ୍ୟବୋଧକୁ, ମଣିଷ କାହିଁକି ଜନ୍ମ ନେଇଛି, ତା'ର ଜୀବନର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ କ'ଣ, କାହିଁକି ମଣିଷ ଜନ୍ମକୁ ଶ୍ରେଷ୍ଠ ଜନ୍ମ କୁହାହେଇଛି, ଏ ସମସ୍ତ ଜିନିଷ କେତେବେଳେ ଜାଣିବା ଉଚିତ, ବାର୍ଦ୍ଧକ୍ୟ ବେଳେ ନା ଯୁବାବସ୍ଥା ବେଳେ। ଆମ ସମାଜ ଭିତରେ ଗୋଟେ ଭୁଲ ଧାରଣା ରହିଛି ଯେ ଆଧ୍ୟାତ୍ମକୁ, ପ୍ରକୃତ ଆଧ୍ୟାତ୍ମକୁ ବୃଦ୍ଧାବସ୍ଥାରେ ଜାଣିବା ଉଚିତ, 60 ବର୍ଷ ପରେ ଜାଣିବା ଉଚିତ, ଯେତେବେଳେ କି ଆମ ଶରୀର ଆଉ କାର୍ଯ୍ୟଶୀଳ ନଥିବ, ଆମେ ଚାହିଁଲେ ମଧ୍ୟ କିଛି କରିପାରୁନଥିବା, କେବଳ ଶୁଣିବା ଆଉ ଚୁପଚାପ ବସିବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନଥିବ। ଆପଣଙ୍କ ଜୀବନର ମୂଲ୍ୟବୋଧ କ'ଣ, ଆପଣ କାହିଁକି ଜନ୍ମ ନେଇଛନ୍ତି, ଆପଣଙ୍କ ଜୀବନର ଉଦ୍ଦେଶ୍ୟ, ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ସହମତ ହେବେ, ଆକୁ ଅଳ୍ପ ବୟସରୁ ଜାଣିବା ଉଚିତ, ଯେତେ କମ୍ ବୟସରୁ ଜାଣିବା ଉଚିତ। କାରଣ ଆପଣ ଯଦି ଆପଣ ଜୀବନର ପ୍ରକୃତ ମୂଲ୍ୟବୋଧକୁ ଜାଣିପାରିବେ ଅଳ୍ପ ବୟସରୁ, ଆପଣ ସଚେତ ରହିବେ ଯେ ମୋ ପାଖରେ ଏତେ ଆହୁରି ବୟସ ଅଛି, ମୋ ଜୀବନର ଆହୁରି 40 ବର୍ଷ କି 50 ବର୍ଷ ମୋ ହାତରେ ଅଛି, ମୁଁ କ'ଣ କରିବା ଉଚିତ, ମୁଁ ଏ ସମସ୍ତ ଜିନିଷକୁ ଅନୁଭବ କରିଛି। ସେଥିପାଇଁ ଆପଣଙ୍କୁ କହୁଛି, ଯେତେ କମ୍ ବୟସରୁ ଜାଣିବେ ପ୍ରକୃତ ଆଧ୍ୟାତ୍ମକୁ, ଜୀବନର ମୂଲ୍ୟବୋଧକୁ, ଜୀବନର ସତ୍ୟାସତ୍ୟକୁ, ଜୀବନର ଅମୂଲ୍ୟ ଶିକ୍ଷାକୁ, ସେତେ ଆପଣଙ୍କ ପାଇଁ ଭଲ, ଅନ୍ୟଥା କେବଳ ଜୀବନରେ ଅନୁତାପ କରିବାକୁ ପଡ଼ିବ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜୀବନର 4ଟି ନିରାଟ ସତ୍ୟ କଥା ଜାଣିବା। ଅସଲି ଆଧ୍ୟାତ୍ମ ହେଉଛି ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣିବା, ମୁଁ କିଏ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ଏହି ହେଉଛି ଅସଲି ଆଧ୍ୟାତ୍ମ। ଆକୁ ଆପଣ ଯେତେ କମ୍ ବୟସରୁ ଜାଣିବେ, ଆପଣଙ୍କ ଜୀବନରେ ସେତେ ଗୋଟେ ବିରାଟ ସମ୍ଭାବନା ଆଗକୁ ଖୋଲିବ। ଆଉ ମୁଁ ସୁଦର୍ଶନ ମିଶ୍ର ସବୁବେଳେ ପ୍ରଚେଷ୍ଟିତ ଏ ଯୁବ ସମାଜକୁ ତାଙ୍କ ଜୀବନର ପ୍ରକୃତ ମୂଲ୍ୟବୋଧ ଜଣାଇବା ପାଇଁ। ଆଉ ଯଦି ଆପଣମାନେ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ଆପଣ ବହୁତ ସୁନ୍ଦର ଜିନିଷ ଜାଣିପାରିବେ। ଆମ ଜୀବନର ପ୍ରକୃତ 4ଟି ନିରାଟ ସତ୍ୟ କଥା କ'ଣ, କେବେ ଆମେ ଭାବିଛନ୍ତି କି? ଆମେ କେବଳ ଗୋଟେ ଦୌଡ଼ ଭିତରେ ଚାଲିଛନ୍ତି, ଆଖିରେ ଗୋଟେ କପଡ଼ା ବାନ୍ଧି, ଅନ୍ଧପୁଟୁଳି ବାନ୍ଧି ଆମେ ଜୀବନର ରେସ୍ରେ ଖାଲି ଭାଗୁଛନ୍ତି, ଦୌଡ଼ୁଛନ୍ତି, କେତେବେଳେ ଟିକେ ସ୍ଥିର ହିସାବରେ ବସି ଭାବୁନାହାନ୍ତି ପ୍ରକୃତରେ ଜୀବନଟା କ'ଣ ଆଉ ତା'ର ଉଦ୍ଦେଶ୍ୟ କ'ଣ ହେବା ଉଚିତ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଏ ସମସ୍ତ ଜିନିଷକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ଜଣେ ଯୁବକ ପ୍ରତ୍ୟେକ ଦିନ ଚାଲିବା ପାଇଁ ଯାଆନ୍ତି, ଯେଉଁ ଚାଲୁଥାନ୍ତି ତା ରାସ୍ତା କଡ଼ରେ ଗୋଟେ ବିରାଟ ଘଞ୍ଚ ଜଙ୍ଗଲ ଥାଏ। ବେଳେବେଳେ ଇଚ୍ଛା ହୁଏ ଏ ଜଙ୍ଗଲ ଭିତରେ ଥରେ ପଶିକି ଦେଖନ୍ତି, ରାସ୍ତାରେ ଯାଉ ଯାଉ ମନସ୍ଥ କଲେ ଆଜି ନିଶ୍ଚିତ ଭାବରେ ଏ ଜଙ୍ଗଲ ଭିତରେ ବୁଲି ଦେଖିବି ପ୍ରକୃତରେ ଜଙ୍ଗଲ ଭିତରେ କ'ଣ ଅଛି। ସକାଳୁ ସକାଳୁ ପଶିଗଲେ, ଯେତେବେଳେ ଜଙ୍ଗଲ ଭିତରକୁ ଧୀରେ ଧୀରେ ଯାଉଥାନ୍ତି ସେତେ ଅନ୍ଧାର ହୋଇ ଚାଲୁଥାଏ, କାରଣ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ବିରାଟ ବିରାଟ ଗଛ ମଧ୍ୟରେ ଆଚ୍ଛାଦିତ, ସୂର୍ଯ୍ୟକିରଣ ତା ଭିତରକୁ ପଡ଼ୁନି। ଆଉ ଯେତେ ଭିତରକୁ ଭିତରକୁ ଯାଉଥାନ୍ତି ସେତେ ଭଲ ଲାଗୁଥାଏ। କିଛି କିଲୋମିଟର ଗଲା ପରେ, କିଛି ରାସ୍ତା ଗଲା ପରେ ସମ୍ପୂର୍ଣ୍ଣ ଅନ୍ଧାର ଭଳି ଲାଗିଲା। ତାଙ୍କୁ ଲାଗିଲା ଆଉ ମୋର ଜଙ୍ଗଲରେ ଆଗକୁ ଯିବା ଉଚିତ ନୁହେଁ, ଫେରିଯିବା ଉଚିତ। ସେତେବେଳକୁ ତାଙ୍କ ମନ ଭିତରେ ଭୟ ଜାଗ୍ରତ ହେଲାଣି, କ'ଣ କଲେ ନା ଚେଷ୍ଟା କଲେ ଫେରିବା ପାଇଁ। ଯେତେବେଳେ ଫେରିବା ପାଇଁ ଚେଷ୍ଟା କଲେ ସେତେବେଳକୁ ବହୁତ ରାସ୍ତା ଅତିକ୍ରମ କରିସାରିଛନ୍ତି, ଦେଖିଲେ ପଛପଟରେ ବିଭିନ୍ନ ବନ୍ୟଜନ୍ତୁ ତାଙ୍କ ପଛରେ ତାଙ୍କୁ ପିଛା କଲେଣି। ସେତେବେଳେ ଏ ଦୃଶ୍ୟ ସେ ଦେଖିଲେ, ସେତେବେଳକୁ ଆଉ ପଛକୁ କ'ଣ ଫେରିବେ, ଆଗକୁ ପୁଣି ଧାଇଁଲେ। ଆଗକୁ ଧାଉଁ ଧାଉଁ ଦେଖିଲେ ଅନ୍ଧାର ମଧ୍ୟରେ ତାଙ୍କ ସାମ୍ନାରେ କେହି ଗୋଟେ ବିରାଟ ଜୀବ ଦୁଇଟି ଯାକ ହାତକୁ ମେଲା କରି ଠିଆ ହେଇଛି, ସତେ ଯେମିତି କହୁଛି ଆ ମୁଁ ତତେ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିବି। ଏହି ଦୃଶ୍ୟଟିକୁ ଦେଖି ସେ ପୁଣି ପଛକୁ ଫେରିଲେ, ପଛକୁ ଫେରିଲା ବେଳେ ପଛରେ ବନ୍ୟଜନ୍ତୁ, ଆଗରେ ସେ ବିରାଟ କାୟ ଗୋଟେ ଭୂତ ଭରି ପ୍ରାଣୀ। ଆଗ ପଛ ନ ଧାଇଁ ସେ ଯେଉଁ କ'ଣ କଲେ ନା ବଣ ଭିତରେ ଗୋଟେ ଡାହାଣ ପାର୍ଶ୍ୱକୁ ଧାଇଁଲେ, ଧାଉଁ ଧାଉଁ କ'ଣ କଲେ ଭୁଲ ବଶତଃ ପାଦ ଖସି ପଡ଼ିଲା ଗୋଟେ ଅନ୍ଧାରୀ କୂଅ ମଧ୍ୟରେ। ସେ କୂଅଟି ସମ୍ପୂର୍ଣ୍ଣ ରୂପେ ଅନ୍ଧାର ଭଳି ଦିଶୁଛି। ହେ ଭଗବାନ କହି ଯେତେବେଳେ ଖସି ପଡ଼ିଲେ ଗୋଡ଼ରେ କିଛି ଲଟା ଗୁଡ଼େଇ ହେଇଗଲା, ଝୁଲି ପଡ଼ିଲେ ସେ କୂଅ ମଧ୍ୟରେ। ଏକ ବିରାଟ ଆଉ ଏକ ଅମୂଲ୍ୟ କାହାଣୀ, ଆକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ, ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଏ କାହାଣୀଟି ଆପଣଙ୍କୁ ଜଣାଇବ। ଏ ସମସ୍ତ ଘଟଣା ଆପଣଙ୍କ ଜୀବନ ସହିତ ଜଡ଼ିତ, ଏ କେଉଁଠି କାହାଣୀ ନୁହଁ, ଏ ଆପଣଙ୍କର ଜୀବନ ଚରିତ୍ର। ଯେତେବେଳେ ଅନ୍ଧାରୀ କୂଅ ମଧ୍ୟରେ ଖସି ପଡ଼ିଲେ ଗୋଡ଼ରେ ଲଟା ଗୁଡ଼େ ଗୁଡ଼ି ହେଇପଡ଼ିଲା, ଝୁଲି ପଡ଼ିଲେ ତଳକୁ, ଝୁଲି ପଡ଼ି ଯେତେବେଳେ ଆଖି ଖୋଲିଲେ ତଳେ ଏକ ବିରାଟ ଅହିରାଜ ସାପ, ସେ ଆଁ କରି ରହିଛି, ତଳକୁ ଖସିଲା ମାନେ ମୁଁ ତୋତେ ଖାଇବି, ଆଖି ବନ୍ଦ କରିଦେଲେ। କିଛି ସମୟ ସେମିତି ଝୁଲୁଥାନ୍ତି,
ଉପରୁ କିଛି ଶବ୍ଦ ଶୁଭିଲା, କଟକଟ ଶବ୍ଦ ଶୁଭିଲା। ଦେଖିଲେ ଉପରେ କିଛି ମୂଷା ଆସି ପହଞ୍ଚିଗଲେଣି, ଆଉ ସେ ଯେଉଁ ଲତାରେ ସେ ଗୁଳେଇ ହୋଇ ଝୁଲୁଥିଲେ ସେ ଲତାକୁ କାଟିବା ଆରମ୍ଭ କଲେଣି। ସେତେବେଳେ କହିଲେ, ଭଗବାନ ମୋତେ କି ପରିସ୍ଥିତିରେ ଆପଣ ପକେଇଲେ। ପଛପଟକୁ ଧାଇଁଲେ ବନ୍ୟପଶୁ, ଆଗକୁ ଧାଇଁଲେ ଗୋଟେ ବିରାଟକାୟ ଜୀବ, ଯଦି ଖସି ପଡ଼ୁଛି ତଳେ ଅହିରାଜ ସାପ, ସେ ମୋର ମୃତ୍ୟୁବରଣଟା ସୁନିଶ୍ଚିତ। ଆଉ ଯେଉଁ ଲତା ଖଣ୍ଡକରେ ଗୁଡ଼େଇ ହେଇଛି ସେଠି କ'ଣ ଅଛି ନା, ପୁଣି ମୂଷା ତାକୁ କାଟିବା ଆରମ୍ଭ କଲାଣି। କିଛି କ୍ଷଣ ମଧ୍ୟରେ ମୁଁ ସେ ଅନ୍ଧାରି କୂଅ ମଧ୍ୟରେ ଖସି ପଡ଼ିବି, ଆଉ କୌଣସି ରାସ୍ତା ଦୁଶିଲା ନାହିଁ। ଆଖି ବନ୍ଦ କରି ଈଶ୍ୱରଙ୍କୁ ଡାକିଲେ, ପ୍ରଭୁ ଆଦୁରୁ ମୋତେ ରକ୍ଷା କର। ଆଖି ବନ୍ଦ କଲା ମଧ୍ୟରେ ଦେଖିଲେ ଓଠ ଉପରେ କିଛି ଗୋଟେ ବୁନ୍ଦା ବୁନ୍ଦା ପଦାର୍ଥ ପଡ଼ୁଛି। ତାକୁ ସେ ଧୀରେ ଧୀରେ ଜିଭ ବୁଲାଇଲେ, ଜିଭ ବୁଲାଇଲାକୁ ବହୁତ ମିଠା ଲାଗୁଛି। ଆଖି ଖୋଲିଲେ ଦେଖିଲେ ଯେଉଁ ଗଛର ଲତାରେ ଯେଉଁ ଝୁଲି ପଡ଼ିଛନ୍ତି ସେ ଗଛ ଉପରେ ଗୋଟେ ମହୁ ବସା ହୋଇଛି, ଆଉ ସେ ମହୁ ଫଣାରୁ ଟପ୍ ଟପ୍ ହୋଇ ମହୁ ଖସୁଛି। ଆଖି ବନ୍ଦ କରି ସେ ମହୁକୁ ଟିକେ ଟିକେ ଜିଭ ମାରିବାକୁ ଆରମ୍ଭ କଲେ, କାରଣ ନା ଆଣିଛନ୍ତି କିଛି ସମୟ ପରେ ମୃତ୍ୟୁଟା ସୁନିଶ୍ଚିତ। ଏହି ସମୟରେ ପାଖରେ ଜଣେ ଋଷି ସେ କୁଡ଼ିଆ ମଧ୍ୟରେ ରହୁଥିଲେ। ସେ ଋଷି ଜଣକ ସେ ଜଙ୍ଗଲରେ ବହୁତ ବର୍ଷ ହେଲା ରହିଲେଣି, ତେଣୁ ତାଙ୍କର ସେ ଜଙ୍ଗଲ ମଧ୍ୟରେ କେମିତି ଚଳିବା ଦରକାର ତାଙ୍କର ସେ ଅଭ୍ୟାସ ପଡ଼ିଗଲାଣି, ତାଙ୍କୁ ବନ୍ୟଜନ୍ତୁମାନେ କିଛି କ୍ଷତି କରନ୍ତି ନାହିଁ। ଋଷି ଜଣକ ଆସିଲେ, ଯୁବକ ଜଣକୁ ରକ୍ଷା କଲେ, ଯେତେବେଳେ ରକ୍ଷା କରି ନେଇ ତାଙ୍କ କୁଟିଆରେ ବସାଇଲେ ସେତେବେଳେ ଋଷି ଜଣକ ତାକୁ କହିଲେ, ବାବୁ କେମିତି ଅନୁଭବ କଲ ଏସବୁ ଘଟଣା ମଧ୍ୟରେ। ସେତେବେଳେ ଯୁବକ ଜଣକ କହିଲା, କି ପରିସ୍ଥିତି, ଭୟାନକ ପରିସ୍ଥିତି, ପଛରେ ମୃତ୍ୟୁ ବନ୍ୟପଶୁ, ଆଗରେ ଭୂତ, ଯେଉଁ ଜାଗାରେ ଖସି ପଡ଼ିଲି ତଳେ ବିରାଟ ସାପ, ଆଉ ଯେଉଁ ଲତାର ଗୁଡ଼େ ହେଇପଡ଼ିଲି ତାକୁ ମୂଷା କାଟୁଛି, ଆଉ ତା ମଧ୍ୟରେ ବୁନ୍ଦେ ବୁନ୍ଦେ ମହୁ ପଡ଼ୁଛି। ମୁଁ ସେଇ ମହୁକୁ ଟିକେ ଟିକେ ଚାଟି ଈଶ୍ୱରଙ୍କୁ ଡାକୁଥିଲି, କାରଣ ସେଥିରେ ପାଟି ଶୁଖିଗଲାଣି, ଜାଣିଗଲେଣି ମୃତ୍ୟୁ ସୁନିଶ୍ଚିତ। ଏଭଳି ଭୟାନକ ପରିସ୍ଥିତି ମୁଁ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲି। ଋଷି ଜଣକ ସେଥିରେ ହସିଲେ, କାହିଁକି ତୁମେ ଏଭଳି ଭୟାନକ ପରିସ୍ଥିତିକୁ କଳ୍ପନା କରିନଥିଲ, ଏ ତ ତୁମ ଜୀବନର ସତ୍ୟାସତ୍ୟ। ସେତେବେଳେ ଯୁବକ ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ହେ ମୁନିବର ଆପଣ କ'ଣ କହୁଛନ୍ତି, ଏ ହେଉଛି ମଣିଷ ଜୀବନର ସତ୍ୟାସତ୍ୟ। ସେ କହିଲେ, ହଁ ତୁମେମାନେ ଏସବୁ ଜିନିଷକୁ ଭୁଲି ଯାଇଛ, କିନ୍ତୁ ଏ ହେଉଛି ତୁମ ଜୀବନର ପ୍ରକୃତ ସତ୍ୟାସତ୍ୟ। କହିଲେ, କ'ଣ ତାହେଲେ ଏ ସତ୍ୟାସତ୍ୟ? କହିଲେ, ଜଙ୍ଗଲ ମଧ୍ୟରେ ଯେତେବେଳେ ଧାଉଁଥିଲ ସେ ଜଙ୍ଗଲଟା ଥିଲା ତୁମ ଜୀବନ, ଯେଉଁଠି ସବୁ ଜିନିଷ ଅନିଶ୍ଚିତ, ତୁମେ ଜାଣନି କେଉଁ ପଟରେ ଗଲେ କେଉଁଠି ରାସ୍ତା ବାହାରିବ, ଆଗକୁ କ'ଣ ହେବ, କେଉଁ ମୁହୂର୍ତ୍ତରେ କିଏ ଦେଖା ହେବ, କେଉଁ ମୁହୂର୍ତ୍ତରେ ଜୀବନ ସମାପ୍ତ ହୋଇଯିବ, ଏ ସମସ୍ତ ଜିନିଷ ତୁମକୁ ଜଣା ନାହିଁ। ସେ ଜଙ୍ଗଲ ହେଉଛି ତୁମର ଜୀବନ, ଏ ପ୍ରତ୍ୟେକ ମଣିଷର ଜୀବନ କାହାଣୀ। ଆଉ ଯେତେବେଳେ ଫେରିବା ପାଇଁ ଚାହୁଁଥିଲ, ଯେତେବେଳେ ତୁମକୁ ଭୟ ଲାଗିଲା ଫେରିବା ପାଇଁ ଚାହୁଁଥିଲ, ସେତେବେଳେ ଦେଖିଲ ପଛପଟରେ ବିଭିନ୍ନ ପ୍ରକାର ପଶୁ ଠିଆ ହୋଇଛନ୍ତି ତୁମକୁ ଖାଇବା ପାଇଁ, ବିଭିନ୍ନ ପ୍ରକାର ପଶୁ, ବନ୍ୟ ପଶୁ, ବାଘ, ହେଟା, ଭାଲୁ, ଏମାନେ ସମସ୍ତେ ତୁମକୁ ପଛା କଲେଣି ତୁମକୁ ଖାଇବେ ବୋଲି। ଏହାର ଅର୍ଥ ହେଉଛି ତୁମେ ଯଦି ଜୀବନଯାତ୍ରା କରିବ, ଯେତେବେଳେ ଅର୍ଦ୍ଧ ବୟସ ହେବ ବିଭିନ୍ନ ପ୍ରକାର ସବୁ ରୋଗ ତୁମକୁ ଆକ୍ରାନ୍ତ କରିବ, ଇଏ ହେଲେ ସବୁ ବନ୍ୟ ପଶୁ, ଇଏ ତୁମକୁ ଅର୍ଦ୍ଧ ବୟସରେ ତୁମକୁ ଆକ୍ରାନ୍ତ କରିବେ। ଆଉ ତୁମେ ଯେତେବେଳେ ଆଗକୁ ଦୌଡ଼ୁଥିଲ ସେତେବେଳେ କ'ଣ ଦେଖିଲ ନା, ଗୋଟେ ଭୂତକାୟ ମଣିଷ ଦୁଇ ହାତ ଠିଆ କରି ତୁମକୁ ଅପେକ୍ଷା କରିଛି। ସେ ହେଉଛି କ'ଣ ନା, ତୁମର ବାର୍ଦ୍ଧକ୍ୟ, ଯିଏକି ତୁମକୁ ସବୁବେଳେ କହୁଛି ଆସ, ଧୀରେ ଧୀରେ ତୁମ ପାଖକୁ ଆସ। ଆମେ ପ୍ରତ୍ୟେକ ଦିନ ତ ସେୟା କରୁଛନ୍ତି, ଆମେ ଧୀରେ ଧୀରେ କ'ଣ କରୁଛନ୍ତି, ଆମ ବାର୍ଦ୍ଧକ୍ୟ ଆଡ଼କୁ ଯାଉଛନ୍ତି। ଗୋଟେ ସୁନ୍ଦର କଥା ଅଛି, ଯୌବନ କ'ଣ, ଯିଏ ଥରେ ଆସେ ଆଉ କେବେ ଆସେନି, ଆଉ ବାର୍ଦ୍ଧକ୍ୟ କ'ଣ, ଯିଏ ଥରେ ଆସେ ଆଉ ସେ କେବେ ଯାଏନି। ଏଇଟା ତ ସତ୍ୟ ନା, ଯୌବନ ଯଦି ଥରେ ଆସିଲା ଚାଲିଗଲା ଆଉ ଆମେ ତାକୁ ପ୍ରାପ୍ତ କରିପାରନ୍ତି ନାହିଁ, ଆଉ ବାର୍ଦ୍ଧକ୍ୟ ଯଦି ଥରେ ଆସିଲା ସେ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ତୁମେ ସେଠୁ ଦୌଡ଼ି ମଧ୍ୟ ତାକୁ ଭୟ କରି ମଧ୍ୟ ଦୌଡ଼ିଲ, ଦୌଡ଼ ଦୌଡ଼ କେଉଁଠୁ ଖସି ପଡ଼ିଲ ନା କୂଅ ମଧ୍ୟରେ, କୂଅ ମଧ୍ୟରେ କିଏ ଥିଲା ନା ସାପ, ସେ ତୁମକୁ ଗିଳିବା ପାଇଁ ଚାହୁଁଥିଲା, ସେ ହେଲା ତୁମ ମୃତ୍ୟୁ। ତୁମେ ଯେତେବେଳେ ଝୁଲି ପଡ଼ିଥିଲ ତୁମ ଲଟାକୁ ମୂଷାମାନେ ଟିକ୍ ଟିକ୍ କରି କାଟୁଥିଲେ, ଅର୍ଥ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏ ଗୋଟେ ଗୋଟେ ଦିନ ଗଡ଼ି ଚାଲିଛି, ମୂଷା ଯେମିତି ଗୋଟେ ଗୋଟେ ଲତା କାଟୁଥିଲା ତୁମ ମୃତ୍ୟୁ ଆଡ଼କୁ ଯାଉଥିଲ, ଠିକ୍ ସେମିତି ତୁମ ଜୀବନରୁ ଗୋଟେ ଗୋଟେ ଦିନ କଟି ଚାଲିଛି, ସେ ବିଷୟରେ ସଜଗ ରହିବା ଉଚିତ। ଏ ଚାରୋଟି ଜିନିଷକୁ ସବୁବେଳେ ସଜଗ ରହିବା ଉଚିତ। ଯେତେବେଳେ ବୟସ ବଢ଼ିବ ତୁମେ ରୋଗାଗ୍ରସ୍ତ ହେବ, ଧୀରେ ଧୀରେ ବାର୍ଦ୍ଧକ୍ୟ ଆସିବ,
ଦିନେ ମୃତ୍ୟୁପ୍ରାପ୍ତ ହେବ, ଶରୀର ଦିନେ ମୃତ୍ୟୁବରଣ କରିବ। ଆଉ କ'ଣ, ଆମ ଜୀବନର ପ୍ରତ୍ୟେକ କ୍ଷଣ ମୂଷା କାଟିଲା ଭଳି ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ସପ୍ତାହ କଟି ଚାଲିଛି। ଆମ ଜୀବନର ଅମୂଲ୍ୟ ସମୟରୁ ପ୍ରତ୍ୟେକ ମୁହୂର୍ତ୍ତ କିଛି କିଛି କ୍ଷୟ ହୋଇଚାଲିଛି। ଆଉ ତୁମେ ଯେତେବେଳେ ଝୁଲିଥିଲ, ଯେତେବେଳେ ତୁମେ କୌଣସି ରାସ୍ତା ନଥିଲା, ତୁମେ ଯେତେବେଳେ କ'ଣ ଈଶ୍ୱରଙ୍କୁ ଡାକିଲ, ଯେତେବେଳେ ଈଶ୍ୱର ଡାକିଲ, ସେତେବେଳେ ତୁମ ପାଟିରେ କ'ଣ ପଡ଼ିଲା? ମହୁ ପଡ଼ିଲା। ତୁମେ ସେଆକୁ ଚାଟୁଥିଲ, ଆଖି ବନ୍ଦ କରି ଈଶ୍ୱରଙ୍କୁ ଡାକୁଥିଲ। ଏହାର ଅର୍ଥ ହେଉଛି ଏ ସମସ୍ତ ଜିନିଷ ହେଉଛି ତୁମ ଜୀବନର ସତ୍ୟାସତ୍ୟ। ଏ ସମସ୍ତ ସତ୍ୟାସତ୍ୟ ମଧ୍ୟରେ ଯେତେବେଳେ ତୁମେ ସମ୍ପୂର୍ଣ୍ଣ ରୂପେ ଥକି ଯାଉଛ, ବାନ୍ଧି ହେଇ ପଡ଼ୁଛ, ସେତେବେଳେ ତୁମେ କ'ଣ ଈଶ୍ୱରଙ୍କୁ ଡାକୁଛ, ସତ୍ୟକୁ ଖୋଜୁଛ। ଆଉ ସତ୍ୟ କ'ଣ? ସତ୍ୟ କିମ୍ବା ଈଶ୍ୱରଙ୍କ ଆଶୀର୍ବାଦ ହେଉଛି ଠିକ୍ ମହୁ ଭଳି, ଅମୃତ ଭଳି। ଆମକୁ ଏ ସମାଜ ମଧ୍ୟରେ ରହିବାକୁ ପଡ଼ିବ। ଆମେ ଯେତେବେଳେ ଜନ୍ମ ନେଇଛେ, ଏ ସମସ୍ତ ଜିନିଷକୁ ଆମକୁ ନିଶ୍ଚିତ ଭାବରେ ସାମ୍ନା କରିବାକୁ ପଡ଼ିବ। କାହାକୁ କମ୍ ହେଇପାରେ, କାହାକୁ ବେଶୀ ହେଇପାରେ। ରୋଗାଗ୍ରସ୍ତ ଶରୀର କେବେ ନା କେବେ ଅଳ୍ପ ବହୁତ ହେବ, ଦିନେ ନା ଦିନେ ଆମକୁ ବାର୍ଦ୍ଧକ୍ୟ ଆସିବ। ଏବେ ଯେଉଁ ଯୁବକ ଶରୀର ଅଛି, ଦିନେ ନା ଦିନେ ସେ ବାର୍ଦ୍ଧକ୍ୟକୁ ସ୍ପର୍ଶ କରିବ, ଆଉ ଦିନେ ନା ଦିନେ ଶରୀରର ଅନ୍ତ ହେବ। ଆଉ ଇଏ ହେଉଛି ସତ୍ୟାସତ୍ୟ, ପ୍ରତ୍ୟେକ ଦିନ ଆମ ଜୀବନରୁ କିଛି କିଛି ସମୟ କଟି ଚାଲିଛି। କିନ୍ତୁ ଏ ସମସ୍ତ ସମୟ ମଧ୍ୟରେ ଆମେ କିଛି ସମୟ ଆଖି ବନ୍ଦ କରିବା ଉଚିତ, ଉପରକୁ ଚାହିଁବା ଉଚିତ, ଈଶ୍ୱରଙ୍କୁ ଡାକିବା ଉଚିତ, ସେ ଅମୃତକୁ ପାନ କରିବା ଉଚିତ। ଜର୍ଜ ବର୍ଣ୍ଣାର୍ଡ଼ସ କହନ୍ତି, ମଣିଷ ଜୀବନର ଗୋଟେ ବିରାଟ ଉଦ୍ଦେଶ୍ୟ ରହିଛି, ସେ ଯଦି ସେ ଉଦ୍ଦେଶ୍ୟକୁ ପୂରା ନ କରୁଛି, ତାହେଲେ ତାର ଜୀବନଟା ଗୋଟେ ପଶୁ ସହିତ ସମାନ। ଠିକ୍ ଯେମିତି ଆମେ ଯଦି ସବୁବେଳେ ଜିହ୍ୱା ପାଇଁ ଲାଳାୟିତ ହୁଅନ୍ତି, ଖାଦ୍ୟ ପାଇଁ ଲାଳାୟିତ ହୁଅନ୍ତି, ଆମକୁ ଆର ଜନ୍ମରେ ଯେଉଁ ଆମ ସୁଯୋଗ ମିଳିବ, ପୁଣି ଶରୀର ପ୍ରାପ୍ତ ଆମେ କରିବା ମୃତ୍ୟୁ ପରେ, କ'ଣ ଆପଣମାନଙ୍କୁ ଲାଗୁଛି କେଉଁଭଳି ଜନ୍ମ ଆମକୁ ମିଳିବ? ନିଶ୍ଚିତ ଭାବରେ ଈଶ୍ୱର କହିବେ, ତୁମେ ଗୋଟେ ନିମ୍ନ ଧରଣର ପଶୁ ହୁଅ ଯିଏ କେବଳ ଖାଇବା ପାଇଁ ବଞ୍ଚିଛି। କାରଣ ମୁଁ ତୁମକୁ ମଣିଷ ଜନ୍ମ ଦେଇ ପଠାଇଥିଲି, ତୁମେ ଜୀବନରେ କୌଣସି କଥା ଭାବିଲ ନାହିଁ, କେବଳ ଜିହ୍ୱା ଲାଳସା ଛଡ଼ା, ତାହେଲେ ତୁମ ମଣିଷ ମୁଁ କାହିଁକି ଜନ୍ମ ଦେବି? କିଛି ଲୋକ ଦେଖିଛନ୍ତି ଆପଣମାନେ ସବୁବେଳେ ଶୋଇବାକୁ ପସନ୍ଦ କରନ୍ତି, ଯଦି ସବୁବେଳେ ଆମେ ଶୋଇବା ତାହେଲେ ମଣିଷ ଜନ୍ମର କ'ଣ ଆବଶ୍ୟକତା ଅଛି? ଶୀତ ଅଞ୍ଚଳର ଭାଲୁମାନେ ଛଅ ମାସ ଶୁଅନ୍ତି, ଆମକୁ ତାହେଲେ ସେମିତି ଗୋଟେ ଜନ୍ମ ମିଳିବା ଉଚିତ ଯେ ଆମେ କେବଳ ଜୀବନ ସାରା ଶୋଇବା, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଜୀବନର ଉଦ୍ଦେଶ୍ୟ ଖାଇବା, ଶୋଇବା, ବୁଲିବା କେବଳ ନୁହଁ। ଜର୍ଜ ବର୍ଣ୍ଣାର୍ଡ଼ସଙ୍କ ଅର୍ଥରେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଉଛି କ'ଣ? ଗଡ୍, ଟ୍ରୁଥ୍ ଆଣ୍ଡ ପିସ୍, ଅର୍ଥ ଈଶ୍ୱର, ସତ୍ୟ ଏବଂ ଆନନ୍ଦ। ସେ ସତ୍ୟ, ଆନନ୍ଦ ଆଉ ପିସ୍, ଯେଉଁ ଶାନ୍ତି, ସେ ହେଉଛି କ'ଣ ନା ଠିକ୍ ମହୁ ବୁନ୍ଦା ଭଳି, ଅମୃତ ଭଳି। ଏ ସମସ୍ତ ଜଞ୍ଜାଳ ଭିତରେ ରହିଲା ମଧ୍ୟରେ ଆମକୁ କିଛି ସମୟ ଆଖି ବନ୍ଦ କରି ଏ ପରମ ସତ୍ୟ, ପରମ ଆନନ୍ଦ, ପରମ ଈଶ୍ୱରଙ୍କର ଚେତନାକୁ ଅନୁଭବ କରିବା ଉଚିତ, ଆଉ ଆମର ଜୀବନର ପରମ ଉଦ୍ଦେଶ୍ୟକୁ ଅନୁଭବ କରିବା ଉଚିତ ଯେ ମୁଁ ଏ ସଂସାରକୁ କାହିଁକି ଆସିଛି, ମୁଁ ଜଣେ ସାଧାରଣ ପ୍ରାଣୀ ନୁହଁ, ମୋ ଜୀବନର କ'ଣ ଉଦ୍ଦେଶ୍ୟ ରହିଛି। ସେ ଜୀବନର ପରମ ଉଦ୍ଦେଶ୍ୟ ହେଉଛି କ'ଣ? ଜୀବନର କିଛି ସମୟ ନିଜ ପାଇଁ କାଟିବା, ଆଉ କିଛି ସମୟ ଏ ସମାଜ ପାଇଁ, ଏ ପୃଥିବୀ ପାଇଁ, ଏ ବିଶ୍ୱ ପାଇଁ ଚିନ୍ତା କରିବା, ଏ ବିଶ୍ୱର ମଙ୍ଗଳ କାମନା କରିବା, ସଂସାରରେ ଏମିତି କିଛି କର୍ମ କରିବା ଯାହାଦ୍ୱାରା ଏ ପୃଥିବୀରେ ଶାନ୍ତି ଆସିବ, ସମୃଦ୍ଧି ଆସିବ, ସମସ୍ତ ଜୀବନରେ ଦୁଃଖ ସମାପ୍ତ ହେବ। ଯଦି ଏ ସମସ୍ତ ଉଚ୍ଚତମ କାର୍ଯ୍ୟ ଆମେ କରୁଛନ୍ତି, ଈଶ୍ୱର ଖୁସି ହେବେ। ଆମେ ଦେଖୁ ଯେ ଆକୁ ଯୁବକ ଅବସ୍ଥାରୁ ଜାଣନ୍ତି, ଆମେ ସଚେତନ ରହିବା ଯେ ଜୀବନର ଏ ହେଉଛି ସତ୍ୟାସତ୍ୟ, ଆମକୁ ସଜାଗ ରହିବାକୁ ପଡ଼ିବ। ଆଉ ଯଦି ଆମେ କେବଳ ଆଖିରେ ଅନ୍ଧପୁଟୁଳି ବାନ୍ଧି ଆଗକୁ ଦୌଡ଼ି ଚାଲନ୍ତି, ଦିନେ ଆମେ ଯେତେବେଳେ ଆଖିରୁ ପଟି ଖୋଲିବା କେବଳ ସେତେବେଳେ ଅନୁତାପ କରିବା। ଆଶା କରୁଛି ଆପଣମାନେ ଏ କାହାଣୀଟି, ଆପଣଙ୍କ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିସାରିଲା ପରେ କେବେ ବି ଆପଣ ଜୀବନରେ ଅନୁତାପ କରିବେ ନାହିଁ। ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ଉଚ୍ଚତମ ମାର୍ଗରେ ଆପଣମାନେ ଆଗକୁ ଚାଲିବେ, ଜୀବନର ସତ୍ୟାସତ୍ୟକୁ ନିଜ କାର୍ଯ୍ୟରେ ଲଗେଇବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।